ଅତି ସୁନ୍ଦର ଭାବେ ଶୃଙ୍ଖଳିତ ଭାବେ ଲୋକଙ୍କ ପାଖରେ ଯାଇ ପହଞ୍ଚିକିରି ବୁଝାଇକିରି ଲୋକ ଚାହୁଁଛନ୍ତି ବି ଏ ପାଣ୍ଡିଆର ଦୁର୍ନୀତି କରୁଛି ଯୋଉ ପ୍ରକାର ଭାବେ କରୁଛି ତାକୁ ନେଇକିରି ଆମେ ଯିବାକୁ ପଡ଼ିବ। ଗତ ବିଗତ କାଲି କଂଗ୍ରେସ ଆସିଲେ କଣ ଶାନ୍ତି ପ୍ରତିଷ୍ଠା ହବ ଆଉ କଂଗ୍ରେସ ଆସିଲେ ସମସ୍ତଙ୍କର ଉନ୍ନତିକରଣ କି ପ୍ରକାର ହବ। ଏବେ ଗୋଟେ ବିଜେପି ସରକାର ଗୋଟେ ଯୋଜନା କରୁଛି ସେ ସମସ୍ତ ଯେତେ କୀର୍ତ୍ତନ ଦଳ ଅଛନ୍ତି ସେମାନଙ୍କୁ ପେନସନ 524 ଟଙ୍କା ଦେଇକିରି ସେ ସମସ୍ତଙ୍କୁ ନେଇଯିବା ଯୋଜନା ଅଛି। କୀର୍ତ୍ତନରେ ମହିଳାମାନଙ୍କୁ ମାନଙ୍କୁ ସେବାକୁ ପଡ଼ିବ। ଠିକ ଅଛି ଆମ ଧର୍ମ ତମେ ପାଳନ କର ତମେ କୀର୍ତ୍ତନ କର ତାର ଯଦି ଗଠନ କରିବାର ଅଛି ସରକାର ଗଠନ ବିଧାୟକ ହଉ କି ସାଂସଦ ହଉ କି ପ୍ରଧାନମନ୍ତ୍ରୀ ହଉ କି ମୁଖ୍ୟମନ୍ତ୍ରୀ ଗଠନ କରିବାର ଅଛି। ଆମର ନିଜସ୍ୱ ଅଧିକାର ଅଛି। ଏ ନିଜସ୍ୱ ଅଧିକାରକୁ ଚିନ୍ତା କରି ସୁଚିନ୍ତା କରି କଂଗ୍ରେସ ପ୍ରତି କେମିତି ଭୋଟ ଦେବ କଂଗ୍ରେସ ଆଗରେ କେମିତି ଶାନ୍ତି ପ୍ରତିଷ୍ଠା ହବ ପରସ୍ପର ପ୍ରତି ପ୍ରେମ କେମିତି ହେବ ଏ ସବୁ ଜିନିଷ ଉନ୍ନତି କେମିତି ହେଇପାରିବ। ଆଜି ମୁଁ କହିବି କୋରାପୁଟ ବ୍ଲକର 1.5 ବର୍ଷ ହେଲାଣି ଗୋଟେ ଏନଏଚ ଉପରେ ରୋଡ ବ୍ରିଜ ଗୋଟେ ଭାଙ୍ଗି ଯାଇଛି। ଅନେକ ଷ୍ଟ୍ରାଇକ୍ କରୁଥିଲୁ କଲେକ୍ଟର ପାଖେ ଯାଇଥିଲୁ ସାମ୍ବାଦିକ ବନ୍ଧୁମାନେ ଅନେକ ପ୍ରକାର କାଢିଲେଣି ମାତ୍ର କାହାର ଗୋଟେ ଧ୍ୟାନ ନାହିଁ। ଆଜି ମତେ ଏ ଏନଏଚ ନ୍ୟାସନାଲ ହାଇୱେଟା ଭାରତ ସରକାରର ଚିନ୍ତା ଅଛି ନା ଓଡ଼ିଶା ସରକାର ଚିନ୍ତା ଅଛି ମାନେ କୌଣସି ଲୋକ କହୁନାହାନ୍ତି। ଆପଣମାନେ ଟିଭିରେ ହ୍ୱାଟ୍ସଆପ୍ରେ ଅନେକ ଜାଗାରେ ଦେଖିଥିବେ ରାସ୍ତା ବନ୍ଦ ହେଇଯାଇଥିଲା ରାୟଗଡ଼ା କୋରାପୁଟ ଯିବାକୁ ବିଚ୍ଛିନ୍ନ ହେଇଯାଇଥିଲା ଲୋକ ଦାମନଗଡ଼ିଆଡ଼େ ଯାଉଥିଲେ। ମୋର କହିବା ଉଦାହରଣ ପେଡ଼ିସିଲ ବ୍ରିଜ କମଳ ଦଶମପୁରର ପେଡ଼ିସିଲ ବ୍ରିଜ ଏ ସବୁ ଜିନିଷକୁ ନେବାକୁ ପଡ଼ିବ ଆମେ ଲୋକଙ୍କ ପାଖକୁ ନେବାକୁ ପଡ଼ିବ। ଏ ପ୍ରକାର ଭାବେ କୋଟି କୋଟି ଟଙ୍କା ଦିଆହେଉଛି ତାଙ୍କର ବିଜେଡ଼ିର କର୍ମୀମାନଙ୍କୁ କାମ ଦେଇକିରି ଏ ଭାଙ୍ଗି ଯାଉଛି। ପେଡ଼ିସିଲ ବ୍ରିଜ କେତେ ଦିନ ହେଲା ତିଆରି କରି ଆଜି ନାହିଁ ତାର ଅବସ୍ଥା ଗାଡ଼ି ତଳାରେ ଯାଉଛି ଭାଙ୍ଗି ଯାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର କାହା ଟଙ୍କା ଖର୍ଚ୍ଚ କରୁଛନ୍ତି ଆମରି ଟଙ୍କା। ମୁଁ ଅଧିକ ବିଶେଷ ସମୟ ନୁହେଁ ମୋତେ ଡାକିଥିବା ଲାଗି ଆଉ ଅତି ସୁନ୍ଦର ଭାବେ ପୁନର୍ବାର ମୋତେ ସାଂସଦଙ୍କ ପ୍ରତିନିଧି ଭାବେ ଆଉଥରେ ସ୍ୱାଗତ କରିଥିବା ଲାଗି ଜିଲ୍ଲା କଂଗ୍ରେସ ସଭାପତି ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।